ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ୱିଥ୍ ଶିବାନୀରେ ବହୁତ ବହୁତ ସ୍ୱାଗତ କରୁଛି। ଶୀତ କିମ୍ବା ଖରା ଦିନେ ମାର୍କେଟରେ ବହୁତ ସହଜରେ ଏଇ ଦେଶୀ ଛତୁ ମିଳିଯାଉଛି। ତେଣୁ ଆଜି ଆମେ ବନାଇବା ସୁପର ଆଉ ଇଜି ଟେଷ୍ଟି ଛତୁ ଭଜାଟି। ଏହି ଛତୁ ଭଜା ବିଶେଷ କରି ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏଇ ଛତୁ ଭଜାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ଛତୁ ଭଜା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ପାଳ ଛତୁ, ଯେଉଁଟାକି ସହଜରେ ଆପଣମାନଙ୍କୁ ମାର୍କେଟରେ ମିଳିଯାଉଛି। ଛତୁକୁ ମୁଁ ଏବେ ଏମିତି କାଟି ନେଲି। ଟିକେ ବଡ଼ ବଡ଼ ହିଁ କାଟିବେ, ଯାହାଫଳରେ ଛତୁ ଭଜା ହେଲା ପରେ ନରମ ହୋଇଯାଇଥାଏ। ତ ଏବେ ସେଥିରେ ମୁଁ ହଳଦୀ ଟିକେ ଦେଇକି ତାକୁ ଭଲ ଭାବେ ଦୁଇଥର, ମୁଁ ଏବେ 2ରୁ 3 ଥର ଧୋଇ ଦେଉଛି। ତ ଛତୁ ଏବେ 5 ମିନିଟ୍ ହୋଇଗଲା, ମାନେ ହଳଦୀ ପାଣିରେ ରହିକି। ତ ଏବେ ସେଥିରେ ମୁଁ ଚିପୁଡ଼ି ଚିପୁଡ଼ି ଏମିତି ବାହାର କରିଦେଉଛି ଛତୁକୁ, ଯାହାଫଳରେ ଛତୁର ପାଣି ଅଂଶ ପୁରା ବାହାରି ପଡ଼ିବ। ତ ଏବେ ଦେଖିପାରୁଥିବେ, ଛତୁ ଭଜା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଲି, ସେଥିରେ ଦେଇଦେଲି ସୋରିଷ ତେଲ। ଛତୁ ସୋରିଷ ତେଲ ନେଲେ ଛତୁର ଭଜାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏଇଠି ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟି ଆସିଲା ପରେ ଏଇଠି ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ତାପରେ ଏଇଠି ଦେଇଦେବା ପିଆଜ। ପିଆଜ ଟିକେ ଭାଜି ହେବ, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଏବେ ଦେଇଦେବା ଛତୁକୁ। ତ ଛତୁ ଏବେ ଟିକେ ଭାଜି ହେଲା ପରେ ଏବେ ଅଦା ରସୁଣ ପେଷ୍ଟକୁ ଟିକେ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭାଜି ନେବେ। ତ ଏବେ ସେଥିରେ ଟିକେ ଶୁଖିଲା ମସଲା ସବୁ ଦେଇଦେବା। ତ ଏଇଠି ମୁଁ ଦେଇଦେଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଲୁଣ ଦେବେ। ତ ଏବେ ତାକୁ ଘୋଡ଼େଇ ଦେବା। ତ ଏବେ ତାର ଘୋଡ଼ଣୀ କାଢ଼ୁଥିବେ ଆଉ 5 ସେକେଣ୍ଡ ପରେ ଆଉ ଥରେ ଘୋଡ଼େଇ ଦେବା ତାକୁ ଟିକେ। ତ ଏବେ ହେଇଗଲା, ଦେଖିପାରୁଥିବେ, ପୁରା ପାଣି ମରିଗଲା ତାର। ଏବେ ସେଥିରେ ଦେଇଦେବା ଟିକେ ଜିରା ଗୁଣ୍ଡ। ଦେଖିପାରୁଥିବେ, ଆମର ଛତୁ ରେଡ଼ି ହୋଇଗଲା। ଏବେ ଏହାକୁ ପଖାଳ ସହିତ ଖାଇଲେ ବହୁତ ମଜା ଲାଗିବ। 5 ମିନିଟ୍ରେ ହୋଇଗଲା ଛତୁ ଭଜା। ତ ଆପଣମାନେ ବି ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।